ଅସରାଏ ବର୍ଷାରେ ବେହାଲ ସ୍ମାର୍ଟ ସିଟି। ସ୍ମାର୍ଟ ସିଟିର ମୁଖ୍ୟ ମାର୍ଗର ଅବସ୍ଥା ଅତ୍ୟନ୍ତ ଶୋଚନୀୟ ହୋଇପଡ଼ିଛି। ବର୍ଷ ବର୍ଷ ଧରି ଏଠି ଚାଲିଛି ରାସ୍ତା କାମ, କେହେଲେ ସରିବାର ନାଁ ଧରୁନି। ଆଉ ସ୍ମାର୍ଟ ସିଟି ପଇସାରେ ଏଠି ପୋଷା ହୋଇଛନ୍ତି ଠେକାଦାର ଆଉ କଣ୍ଟ୍ରାକ୍ଟର। ତ ଲୋକମାନେ ପ୍ରତ୍ୟେକ ଦିନ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ଏପରିକି ଅନେକ ଏକ୍ସିଡେଣ୍ଟ ମଧ୍ୟ ହେଉଛି। ତେବେ ଏକୁ ନେଇ ଆଜି ବିଜେପି ରାଜରାସ୍ତାକୁ ଓହ୍ଲାଇଛି ଆଉ ବିକ୍ଷୋଭ ପ୍ରଦର୍ଶନ କରିଛି ମୁଖ୍ୟ ମାର୍ଗରେ। ତେବେ ସିଧାସଳଖ ଆଲୋଚନା କରିବା, କ'ଣ ରହିଛି ଏ ଯେଉଁ ରାସ୍ତାର ସମସ୍ୟା, କ'ଣ ରହିଛି ଆଉ ଏକୁ ନେଇ କ'ଣ କହୁଛନ୍ତି ସ୍ଥାନୀୟ ବିଜେପି ନେତା, ତ କ'ଣ କହିବେ? ରାସ୍ତାଘାଟର ଅବସ୍ଥା ଆପଣ ଦେଖୁଛନ୍ତି, ଦୁଇ ବର୍ଷ ହେଲାଣି ଏ ମେନ୍ ରୋଡ଼, ଏଇଟା ହେଉଛି ରାଉରକେଲାର ଫେସ୍, ୟାକୁ ଏମାନେ ବରବାଦ କରିକି ରଖିଛନ୍ତି। ରାଉରକେଲାରେ ସ୍ମାର୍ଟ ସିଟିରେ ହଜାର ହଜାର କୋଟି ଟଙ୍କା ଥିଲାବେଳେ ଏମାନେ ଜାଣିଶୁଣିକି ମେନ୍ ରୋଡ଼ କରୁନାହାନ୍ତି। ଆ ଦେହରେ ରାଜନୀତି ଇଚ୍ଛା ଶକ୍ତିର ଅଭାବ ଅଛି। ଏଥିରେ ରାଉରକେଲାର ବିଧାୟକ ଯିଏ ଅଛନ୍ତି ସିଏ କିଛି କରୁନାହାନ୍ତି। ମେନ୍ ରୋଡ଼ କେମିତି ଠିକ୍ ହେବ? ମେନ୍ ରୋଡ଼ରେ ଯଦି ଲୋକ ଯିବ, ଲୋକ ଡେଲି ଏଠି ଆକ୍ସିଡେଣ୍ଟ ହେଉଛି, ଏବଂ ଦୋକାନଦାରମାନେ ଏବଂ ପବ୍ଲିକ ସମସ୍ତେ ଆମକୁ ରିକ୍ୱେଷ୍ଟ କରିଛନ୍ତି ଏ ଡିମାଣ୍ଡଟାକୁ ହାଇଲାଇଟ୍ କରିବା ପାଇଁ। ଏଣୁ ଆଜି ଭାରତୀୟ ଜନତା ପାର୍ଟି ଏକ ଦାୟିତ୍ୱବାନ ରେସ୍ପନ୍ସିବଲ୍ ପାର୍ଟି ହିସାବରେ ଆଜି ଏ କାମ କରୁଛି, ଏବଂ ଏ ଡେମୋନଷ୍ଟ୍ରେସନ୍ ଆଜି ହେଲା। ଆମେ ରାସ୍ତାରୋକ କରିଥାନ୍ତୁ, କିନ୍ତୁ ରାସ୍ତାରୋକ କରିବୁନି, କାହିଁକି ରାସ୍ତାର ଅବସ୍ଥା ଏହା ଅଛି, ତାକୁ ରୋକ ଗଲେ ଫେର୍ ଲୋକ ଅନ୍ୟସରେ ହଇରାଣ ହେବେ, ଏମିତି ଲୋକ ପଡ଼ି ଉଠିକି ଆସୁଛନ୍ତି। ତେଣୁ ଆଜି ଯେଉଁ ସମସ୍ୟା ଅଛି ଏଇଟା ଏଇଟା ରାଉରକେଲାରେ ନିର୍ବାଚନ ମାନେ କରୁନାହାନ୍ତି, ଜାଣିଶୁଣି ନିର୍ବାଚନ କରାଯାଉନି। ଏଇଥିପାଇଁ ଯେ ସରକାରୀ ଦଳ ସରକାରୀ କଳ ମିଶିକିରି ଲୁଟିକିରି ରାଉରକେଲାର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଫଣ୍ଡକୁ ଏମାନେ ମାନେ ଦୁର୍ନୀତିରେ ବ୍ୟସ୍ତ ଅଛନ୍ତି, ଏବଂ ରାସ୍ତାଘାଟ କେହି ଦେଖୁନାହାନ୍ତି। ଅଫିସରମାନେ ତାଙ୍କର ମନମାନି ଯାହା ପାଇଲେ, ଯାହା ଇଚ୍ଛା ହେଲେ କଲେ, ହଁ ତାଙ୍କ ହିସାବ ଚାଲିଛି। ବିଧାୟକ ଏଠି କିଛି କହୁନାହାନ୍ତି, ପବ୍ଲିକ ରିପ୍ରେଜେଣ୍ଟ ବି ନାହାନ୍ତି, କାଉନସିଲ୍ ନାହିଁ, ତେଣୁ ଏସବୁ ଜିନିଷ ହେଉଛି ଆଜି। ତେଣୁ ଆଜି ବିରୋଧ ଆପଣ ଆଉ ଗୋଟେ କଥା ଦେଖିବା, ଆମେ ରାଉରକେଲାରେ ଯେଉଁ ସ୍ମାର୍ଟ ସିଟି କହୁଛନ୍ତି, ସ୍ମାର୍ଟ ହୋଇଗଲାଣି ସହର, କିନ୍ତୁ ରାସ୍ତାଘାଟକୁ ଦେଖନ୍ତୁ, ଆଉ ଏଠି ଲାଗୁଛି ଯେମିତି ଠେକାଦାର ଆଉ କଣ୍ଟ୍ରାକ୍ଟରକୁ ପୋଷା ହେଉଛି। ଆଜ୍ଞା, ମୁଁ କହୁଥିଲି ଏଇଟା ସ୍ମାର୍ଟ ସିଟି, ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରାଉରକେଲାକୁ ସ୍ମାର୍ଟ ସିଟି ବୋଲି ଘୋଷଣା କଲେ, ତା ପାଇଁ ପଇସା ମଧ୍ୟ ପ୍ରବଳ ପଇସା ଆସୁଛି ରାଉରକେଲା ଜନତା ଆପଣମାନେ ସମସ୍ତେ ଜାଣିଛନ୍ତି। କିନ୍ତୁ ଏ ସ୍ମାର୍ଟ ସିଟିକୁ ଏଠି ଯେଉଁ ବିଜୁ ଜନତା ଦଳ ସରକାର ଯାକୁ ଫ୍ଲପ୍ ସିଟି କରିଦେଇଛି, ତାର କାରଣ ହେଉଛି ଏଠି ଯେ ବିଧାୟକ ଅଛନ୍ତି ସିଏ ଜଣେ ନିକମ୍ମା ବିଧାୟକ, କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛନ୍ତି। ତାଙ୍କର କାମ କ'ଣ? କିଭଳି ଭାବରେ ତାଙ୍କର ଦଳୀୟ କର୍ମୀଙ୍କୁ ପୋଷିବେ ସେଇ ଯୋଜନା କରୁଛନ୍ତି। ଯେଉଁ ସ୍ମାର୍ଟ ସିଟିରେ ପଇସା ହେଉଛି, ଏଠି ମାଟି ଗୋଡ଼ି ବାଲି ଯାହା ବି ପଡ଼ୁଛି ସବୁ ସ୍ମାର୍ଟ ସିଟି ପଇସାରେ ପଡ଼ୁଛି, କିନ୍ତୁ କାମ ଏଥିପାଇଁ କରୁନାହାନ୍ତି ଯେ ତାଙ୍କର ଯେଉଁ ସରକାରୀ ଦଳ ଆଉ ସରକାରୀ କଳର ମଧୁଚନ୍ଦ୍ରିକା ଚାଲିଛି, କିଭଳି ଭାବରେ ଏଇ ପଇସାକୁ ହରିଲୁଟ୍ କରିବେ ଏବଂ ନିର୍ବାଚନରେ ପଇସା ଦେଇ ଭୋଟ୍ କିଣିବେ, ସେହି ପ୍ରକାର ଚିନ୍ତାରେ ଶାରଦା ବାବୁ ଅଛନ୍ତି। ନିଶ୍ଚିତ ଭାବେ ସ୍ମାର୍ଟ ସିଟିର ପଇସାକୁ ହରିଲୁଟ୍ ଚାଲିଛି, କ'ଣ କହିବେ ଆପଣ? ତ ଏଠି ରାସ୍ତାଘାଟକୁ ବହୁତ ପୂର୍ବରୁ ଦେଖି ଆସୁଛନ୍ତି, ଏବେର ଯେଉଁ ସମସ୍ୟା ରାସ୍ତାଘାଟର ଯେଭଳି ଭାବେ ବିପର୍ଯ୍ୟସ୍ତ ହୋଇପଡ଼ିଛି, କେମିତି ଦେଖୁଛନ୍ତି? ଖଜୁରୀ ଗଛର କି ଗୁଣ ଗାଇବି, ମୂଳରୁ ପାହାଚ ପାହାଚ। ରାଉରକେଲା ସିଟି ଏଭଳିଆ ପରିସ୍ଥିତିରେ ଆଜି ଯେଉଁ ଇଏ ହେଇଛି, ଛିଡ଼ା ହେଇଛି, ବୋଧେ ଭାରତବର୍ଷର ପଲ୍ୟୁସନ୍ ସିଟି ହେଉଛି ଦିଲ୍ଲୀ, ବୋଧେ ଆମେ ଭାବୁଛୁ ଭାରତବର୍ଷର ପଲ୍ୟୁସନ୍ ସିଟି ହେଉଛି ରାଉରକେଲା। ଆଜି ରାଉରକେଲା ପୌରପାଳିକା ଯେଉଁଭଳିଆ କାମ କରିବା କଥା ସେଭଳିଆ କାମ କରୁନି, ଇଲେକ୍ଟେଡ୍ ବଢ଼ି ନାହିଁ। ଆଜି ଆପଣ ଦେଖନ୍ତୁ ଭୁବନେଶ୍ୱର କଟକରେ ଡେଙ୍ଗୁ ପଡ଼ିଲାଣି, ରାଉରକେଲା ବି ଡେଙ୍ଗୁ ପଡ଼ିଲାଣି। ଆହୁରି ରାଉରକେଲାର ଲାଇଫ୍ ଲାଇନ୍ କହିଲେ ମେନ୍ ରୋଡ଼, ହଁ ରାଉରକେଲାର ଲାଇଫ୍ ଲାଇନ୍ ମେନ୍ ରୋଡ଼ ଆଜି ପର୍ଯ୍ୟନ୍ତ ଆମେ ଯେତେବେଳେ ଥିଲୁ, ମୁଁ ଯେତେବେଳେ ଚେୟାରମ୍ୟାନ୍ ଥିଲି ସେତେବେଳେ ରିପ୍ୟାରିଂ କରିଥିଲୁ, ଏବଂ ତା'ପର ଠାରୁ ବୋଧେ ମୁଁ ଭାବୁଛି ଆଉ ରିପ୍ୟାରିଂ ହେଇନି କି ଇଏ ହେଇନି। ଯେତେବେଳେ ଯେଉଁଠି ଖୋଲି ଦେଉଛନ୍ତି ତା ପରବର୍ତ୍ତୀ ସମୟରେ ତାକୁ ରିପ୍ୟାରିଂ କରିକିରି ଭଲ ଭାବରେ ପରିସ୍ଥିତିକୁ ଭଲ ଆଣିବା କଥା, କିନ୍ତୁ ସେମାନେ କରୁନାହାନ୍ତି। ଏଠି ତ ଚାଲିଛି ମାନେ ଲୁଟ୍ ହରିଲୁଟ୍ ଚାଲିଛି, ବିଧାୟକଙ୍କ କଥାରେ ବ୍ୟୁରୋକ୍ରାଟ୍ସ ମାନେ ଇଏ ଚଲେଇଛନ୍ତି, ଆମେ ଦେଖୁଛୁ ଆଉ କ'ଣ। ଆଠ ବର୍ଷ ହେଲା ଇଲେକ୍ସନ୍ ହେଇନି, ଇଲେକ୍ସନ୍ କରିବା ପାଇଁ ଯେତେବେଳେ ଚେଷ୍ଟା ଚାଲିଛି କିଛି କରେଇ ଦେଉନାହାନ୍ତି। ମୁଁ ଆଇନ ଭିତରେ କହୁଛି ସବୁ ଦଳମାନେ ବସିକିରି ଡିସାଇଡ଼୍ କରନ୍ତୁ ଇଲେକ୍ସନ୍ ହେବ କି ନ ହେବ, ସମସ୍ତଙ୍କ ପାଖରେ ଇଏ କରାଯାଉ, ମତ ନିଆଯାଉ। ନିଶ୍ଚିତ ଭାବେ ଆଜି ଯେଉଁ ବିକ୍ଷୋଭ କରୁଛନ୍ତି ପ୍ରତ୍ୟେକ ଦିନ, କେମିତି ଦେଖୁଛନ୍ତି ପ୍ରତ୍ୟେକ ଦିନ ସହରର କେଉଁଠି ନା କେଉଁଠି ଦୁର୍ଘଟଣା ଘଟି ଚାଲିଛି ଏ ଯେଉଁ ରାସ୍ତାଘାଟର ସମସ୍ୟାକୁ ନେଇକି? ତେବେ ବାରମ୍ବାର ଦାବି ହେଉଛି କିନ୍ତୁ ରାସ୍ତା ଯେଉଁଭଳି ଅବସ୍ଥାକୁ ସେଭଳି ଅବସ୍ଥାରେ ରହୁଛି। ସ୍ମାର୍ଟ ସିଟିର ସ୍ମାର୍ଟ ରାସ୍ତା, ସ୍ମାର୍ଟ ବିଧାୟକ, ସ୍ମାର୍ଟ ରାଉରକେଲା, ଦୁଃଖ ଲାଗୁଛି ଏ ରାସ୍ତାର ଅବସ୍ଥା ଆପଣମାନେ ବାରବାର ମିଡ଼ିଆରେ ଦେଖାଉଛନ୍ତି, ମୁଁ ଓଡ଼ିଶାରେ ପ୍ରତ୍ୟେକ ମିଡ଼ିଆକୁ କଭର କରିଛି, ଏମିତି ସ୍ଥିତି ଅଛି, ଲଜ୍ଜା ଲାଗୁଛି ଏ ରୋଡ଼ରେ ଯିବା ପାଇଁ। ଧନ୍ୟବାଦ ବିଜୁ ଜନତା ଦଳର ସରକାର, ଧନ୍ୟବାଦ ନବୀନ ପଟ୍ଟନାୟକ ସରକାର। ଏଠିକାର ଯେଉଁ ବିଧାୟକ ଶାରଦା ନାୟକ ଅଛନ୍ତି, ତିନିଥର ବିଧାୟକ ହେଲେଣି,
केन्द्र सरकार पाखापाखी हजार कोटी टंका देलेनी स्मार्ट सिटी नारे किंतु रास्ता आपण ये अवस्था अछि तेणु आम आज जो भारतीय जनता पार्टी शताधिक कर्मी एकजुट अछि धन्यवाद आमर एठिकार बिंदर सिंह सभापति की जे समस्त कार्यकर्ता उपस्थित रे आज बहुत जोर दाबी रखिचु जे तुरंत रास्ता करा जाओ। प्रथम कथा है जे चार पांचटा डिपार्टमेंट रो काम चलछि, गैस लाइन रो काम चलछि, पाइपलाइन रो काम चलछि, सोरेज बोर्ड रो काम चलछि, जदि कोऑर्डिनेशन न रहइबो तल केमिति हबो। ए जो आमर परिडा सर अछन्ति कमिश्नर से बर्तमान आरडीए रो चार्ज रे एडीएम स्मार्ट सिटी आ म्युनिसिपालिटी चारिटा संस्थार चार्ज रे थाई मध्ये ऑफिसर कोऑर्डिनेशन काई खौनी केतबेले पाइपलाइन वाला खोली दउछन्ति, केतबेले सोरेज बोर्ड वाला खोली दउछन्ति, केतबेले गैस लाइन वाला खोली दउछन्ति, तेणु तार फल आमको राउरकेलावासी भोगुच। आज नुहे पाखापाखि चार वर्ष हम ये अवस्था ही पड़ी राउरकेला। निश्चित भाव आपन सुनुले सीधा सड़क प्रतिक्रिया रखुले बीजेपी कर्मकर्ता मैंने कि आज एबिका घटना नुहे दीर्घ चार वर्ष हम एभली रास्ताघाट विपर्यस्त हो पड़ी और लोक मैंने विभिन्न प्रकार समस्या सम्मुखीन होती तेज बारंबार दाबी सत्वे ये रास्ता मरामति कराऊनी कि रास्तार अवस्था सुधुरी तेज मात्र असरा वर्षा रास्ताघाट एभली पड़ी दुर्घटन अनेक लोक खंडिया खबरा होती और डाक्त खाना जाए चिकित्सित होती तेज देखा जाऊ रास्ता मरामति केबे सरुची और स्मार्ट सिटी लोक मैंने केबे भलो रास्ता खंडे पाई पार्टी। राउरकेलार कैमरा पर्सन रविदास के साथ अमीर रंजन पड़ा अर्गस न्यूज़।